ସାଙ୍ଗମାନେ ଗୋଟେ କଥା ତୁମକୁ କହୁଛି, ଯେ ଖୁସିରେ ଭିଡ଼ିଓ କରୁଛି ତାକୁ ସମସ୍ତେ ସେ ଭିଡ଼ିଓଟାକୁ ଦେଖୁଛନ୍ତି, ଲାଇକ୍ କମେଣ୍ଟ ସବୁ ଦେଉଛନ୍ତି। ଯେଉଁମାନେ ପରିସ୍ଥିତିରେ ପଡ଼ିକିରି ଏ ଭିଡ଼ିଓଟା ମାନେ ଚାହୁଁନି, ମାନେ ଯେଉଁ ଆଗକୁ ଯିବାକୁ କ୍ୟାମେରା ମାନେ ବାଧ୍ୟରେ ଯିଏ ଭିଡ଼ିଓ କରୁଛି ତାକୁ ମାନେ ସାଙ୍ଗମାନେ କେହି ସପୋର୍ଟ ହିଁ କରୁନାହାନ୍ତି। କ'ଣ କହିବ, ମାନେ ଏତିକ ଇଏରେ ମୋ ଭିଡ଼ିଓ କରିବାରେ କେତେ ମାନେ ଇଚ୍ଛା ଅଧେ ଅଛି, ଇଚ୍ଛା ଅଧେ ନାହିଁ, କିନ୍ତୁ ପରିସ୍ଥିତିରେ ପଡ଼ିକିରି କରିବାକୁ ପଡ଼ୁଛି। ହେଲେ କିନ୍ତୁ ଆମକୁ କେହି ଟିକେ ବି ସପୋର୍ଟ କରୁନାହାନ୍ତି। ସାଙ୍ଗମାନେ ଆଜି ଆସିଛି ମୋ ପୁଅକୁ ନେବାକୁ, ପୁଣି ମେଘ ଉଠେଇଲାଣି ପୁରା ଜୋର, କଳାହାଣ୍ଡିଆ ମେଘ ପୁରା ଜୋର ଘୁଟି ଆସିଲାଣି ପୁରା। ଦେଖନ୍ତୁ ଆସିପାରିବି କି ନାହିଁ କେଜାଣି, ନେଇକିରି ଯାଉଛି, କ'ଣ ହେଉଛି ଦେଖିବା। ଭିଡ଼ିଓ ସାଙ୍ଗମାନେ ଦେଖ, ଟିକେ ସପୋର୍ଟ କର ଆମକୁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ସ୍କୁଲ ଦେଖାଗଲାଣି ସେଠି, ଅଳ୍ପ ବାଟ ଅଛି। ଆସି ଏଠି ଗଲିଣି, ଗଲା ପରେ ତୁମକୁ ଦେଖେଇବି। ତୁ ବାଟରେ ଗଲାବେଳେ କେଉଁ ପଟେ ପଟେ ଯିବୁ? ବାଁ ପଟେ ଯିବୁ ନା ଡାହାଣ ପଟେ ଯିବୁ? ଏଇନା ଯାଉଛୁ କେଉଁ ପଟେ? ଏଇନା ଯାଉଛୁ ତୁ କେଉଁ ପଟେ? ସିଧା ଯାଉଛୁ ଯେ ମାନେ ବାଁ ପଟେ ଯାଉଛୁ ନା ଡାହାଣ ପଟେ ଯାଉଛୁ? ବାଁ ପଟେ। ଆଉ ଘରୁ ଆଇଲା ବେଳକୁ ତ ବାଁ ହାତ କେଉଁ ପଟେ? କେଉଁ ପଟେ ହବ? ଏପଟଟା। କେଉଁ ପଟେ ଯିବୁ ଆଇଲା ବେଳକୁ ତୁ? ଏପଟରେ। ଆଉ ତ ଡାହାଣ ହାତ କେଉଁଟା? ହଁ, ବାଁ ହାତ କେଉଁଟା? ଆଉ ତୁ ରାସ୍ତାରେ କେଉଁ କରେ, ମଝିରେ ଯିବୁ ନା ଦି ସାଇଡ଼ରେ ଯିବୁ? କରରେ ଯିବୁ। ଆଉ ଗାଡ଼ି ଆସିଲେ କ'ଣ କରିବୁ? ଆଉ ଦିଦି ତତେ କାଲି କହିଛନ୍ତି କ'ଣ ପାଠ ପଢ଼ିକି ନେଇକି ଆସିବାକୁ? ଦିଦିକି ପଚାରିକି ଆଇଲୁନି? ଦିଦିକି ପଚାରିଥାନ୍ତୁ ସିନା। ଦିଦି ତତେ କାହା ନାଁ ସବୁ ଲେଖିକି ଆଣିବାକୁ କହିଛନ୍ତି? ହଁ, ବାପାଙ୍କ ନାଁ ଆଉ କାହା ନାଁ? ଆଉ କାହା ନମ୍ବର? ବାପାଙ୍କ ନମ୍ବର ତ ମନେ ରହିବ? ଆଉ ଦିଦିଙ୍କୁ ଖାଲି ଦେଇଦେଲେ କ'ଣ ମନେ ରଖିବୁ ନା? ମନେ ରଖିବୁନି, ନମ୍ବରଟା ପୁଣି ଯଦି ଧର ଫୋନ୍ ଦରକାର ହେଲା କେମିତି କରିବୁ? ସେ କାଗଜ ରଖିଥିବୁ, ଯଦି ହଜିଯିବ? କ'ଣ ଦେଖିବି? ଗାଡ଼ି ଆଉଛି। ଚାଲ ଦେଖନ୍ତୁ ମୋ ଝାକୁଳିଆ ମନ୍ଦିର କୁଣ୍ଡିରେ କେତେ ବଡ଼। ଏଇଠି ପୋଖରୀ ଅଛି, ଏଇଠି
ସେଇଠି ମୋ ପୁଅ ଏଇଠି ଅନେଇଛି ପଳେଇଲା ସିଆଡ଼େ। ଇଆଡ଼େ ମେଘ ହେଇକିରି ସବୁ ମୋର ଓଦା ହେଇଯାଇଛି। ଏ ଯେଉଁ ଓଦାରେ ଭାତ ଏଠି ବସେଇଛି ଏଇଠି। ସବୁ ଆମର ଖସରା ଦେଖନ୍ତୁ, ସବୁ ଖସରା ଗୋଡ଼ ଚଚାଟେ ଖସୁଛି, ଏତେ ଜୋର ମେଘ ହେଇକି ପାଣି ଜମିକି ଖସି ଯାଉଛି ଗୋଡ଼। ତୁ କି ପାଠ ପଢୁଛୁ ପୁଅ? ରତ୍ନଗିରି ତୁ କ'ଣ ପଢୁଛୁ? ରଙ୍ଗ ଦଉଛୁ? ଗୋଟାଏ ଦିନ ଆମର ସବୁ ରଙ୍ଗ ସାରିଦେବୁ। ମୋ ପୁଅ ଏମିତି ପାଠ ପଢୁଛି ଯେ ଗାମୁଛା ଫାମୁଛା କାନ୍ଧରେ ପକେଇକି ପାଠ ପଢୁଛି। କେତେ ପାଠ ପଢିବ? ଗୋଟେ ଦିନେ ସବୁ ପାଠ ସାରିଦେବ ରଙ୍ଗ ଦେଇ ଦେଇକିରି। ରଙ୍ଗ ବି ସରିବ, ତା ଖାତା ବି ସରିବ। ଭାବୁନୁ କି ପାଠ ପଢୁଛୁ ଲୋ? ଆରେ କାଲି ଦିଦି ଯୋଉ କହିଥିଲେ ତୁ ବାପାଙ୍କ ନମ୍ବର ହେରିକା ଆଣିବୁ, ତୁ ସେଗୁଡ଼ା ସବୁ ଘଷିଛୁ? ଆଉ ଯଦି ନମ୍ବର କହିଦେବୁ। ଆଉ ତତେ କହିଥିଲେ ବାପା ନା ମାମା ନା ଏଗୁଡ଼ା ସବୁ? କହିବୁ ନାଇଁ କହିବନି। ତାକୁ କହିଥିଲେ ସବୁ ଲେଖିକି ଆଣିବୁ, ଯୋଉ ଏଠି ମନେ ରଖିବୁ ବାପା ମାମାଙ୍କ ନାଁ ସବୁ କେମିତି ଲେଖା ହୁଏ। ଯିଏ ସିଏ ପୁଣି ଶିଖିବ। ଆଉ ତତେ ଖାଲି କହିଥିଲେ ତୁ ଯୋଉ କ'ଣ ନେଇଯିବୁ ଏ ଡଇଁଟା, ସେ ଡଇଁରେ ରଙ୍ଗ ପୁଳାଏ ଖଣ୍ଡେ ବୋଳିକି ନେଇ ଆସିବୁ। ଦେଇଆ କହିଛନ୍ତି ନା ଆଉ କ'ଣ କହିଛନ୍ତି? ହ୍ୟାଲୋ ସାଙ୍ଗମାନେ, ଦେଖ କେତେ ଡ୍ରଇଂ କରିସାରିଲିଣି। ଦେଖୁନୁ ବାବୁ ତୁ କେମିତି ଧରିକି ଦେଖା। ଆଉ ସବୁ କ'ଣ କରୁଛୁ ଦେଖେଇଲୁ? ମୂଳରୁ ଦେଖା ପୁରା କରିଦେଇଛି। ମୂଳରୁ ପୁରା ଦେଖେଇବୁ ନା। ହଉ ରହୁଛି ସାଙ୍ଗମାନେ, କାଲି ଆହୁରି କରିବି। ଦେଖଉନୁ କ'ଣ କରିଛୁ ଦେଖେଇକି ରଖ। ମୂଳରୁ ପୁରା ଦେଖା କ'ଣ କରିଛୁ।